ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧ କେନ୍ଦ୍ରକୁ ଉଦ୍ଘାଟନ କଲେ ବିଧାୟକ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧ ଯୋଜନା ଆରମ୍ଭ ହୋଇଛି। ସାରା ଦେଶରେ ଜନଔଷଧୀ କେନ୍ଦ୍ର ମଧ୍ୟରେ ଉଚିତ ମୂଲ୍ୟରେ ଆବଶ୍ୟକ ଔଷଧ ଦିଆଯାଉଛି। ସେହିଭଳି ଭାବରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ରେଳବାଇ ଅଣ୍ଡରଗ୍ରାଉଣ୍ଡ ନିକଟରେ ଗୋଟିଏ ଔଷଧ କେନ୍ଦ୍ର ଆଜି ଆରମ୍ଭ ହୋଇଛି। ଏହି ଔଷଧ କେନ୍ଦ୍ରକୁ ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ବେଳେ ଉଦ୍ଘାଟନୀ ସମୟରେ ଏହି କେନ୍ଦ୍ରର ମାଲିକ କିଶନ ସୋନି, ତାଙ୍କ ଭାଇ ଅନିଲ ସୋନି, ମାଧିଓ ସୋନି, ଗିରିଜା ସୋନିଙ୍କ ସହ ସହରର ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଔଷଧ କେନ୍ଦ୍ରରେ 50% କମ୍ ମୂଲ୍ୟରେ ଔଷଧ ମିଳେ, ଯାହାକି ସମସ୍ତଙ୍କ ପାଇଁ ଲାଭବାନ ହୁଏ। ନିରନ୍ତର ବ୍ୟବହାରରେ ଆସୁଥିବା ଔଷଧ କମ୍ ମୂଲ୍ୟରେ ମିଳୁଥିବାରୁ ଏହା ଜନସାଧାରଣଙ୍କ ପାଇଁ ଚର୍ଚ୍ଚାର ବିଷୟ ରହିଛି। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।